ହେଉଛି କରଞ୍ଜିଆ ବ୍ଲକ ବଡ଼ଗା ପଞ୍ଚାୟତର କରଡିଆଙ୍କା। ସ୍ୱାଧୀନତାର 75 ବର୍ଷ ପରେ ବି ଏଠାରେ ଗଡ଼ିନି ବିକାଶର ରଥ। ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। ଏହି ଗ୍ରାମରେ 80 ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, କିନ୍ତୁ ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ବହୁ ବର୍ଷ ପୂର୍ବରୁ ସରକାରୀ କୂଅଟିଏ ପ୍ରଶାସନ ପକ୍ଷରୁ ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ସମୟରେ ପରିତ୍ୟକ୍ତ ଅବସ୍ଥାରେ। ଗାଁରେ ଥିବା ଆଉ 2 ନଳକୂଅ ମଧ୍ୟରୁ ଗୋଟିଏ ନଳକୂଅ ସମ୍ପୂର୍ଣ୍ଣ ଭାବେ ଅଚଳ, ତେଣୁ ପାନୀୟ ଜଳର ଉଚିତ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗାଁରେ ଏକାଧିକ ହିତାଧିକାରୀ ପରିବାର ଅଛନ୍ତି, ଯେଉଁମାନେ ଆଜି ଯାଏଁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇପାରିଲେ ନାହିଁ, ଫଳରେ ଘର ଉପରେ ଜରି ପଲିଥିନ୍ ଟାଣି ରହୁଛନ୍ତି। ଏପରି ବି ଗାଁରେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆଜି ଯାଏଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡରୁ ମଧ୍ୟ ବଞ୍ଚିତ ଅଛନ୍ତି। ଆଉ ଘର ଭାଙ୍ଗି ଯାଇଛି, ସବୁ କାନ୍ଥ କାନ୍ଥ ଫଳି ଦେଇଛି, ଆମେ ଅନେକ ଅସୁବିଧାରେ ଅଛୁ। ପାଣି ପଡ଼ିନେ ଏମିତି ଖଟ ବିଛଣା କରି କରିକା ସେ ପାଣିଗା ଝାଡ଼ୁ କରିଦେଉ, ଆଉ ସେଇଠି ଆମେ ଶୁଁ। ଆଉ ସେଇ ଘରନି ଭଙ୍ଗା ଘରନି, ଆଉ କେହି ତ ଶୁଣିଲେ ନାହିଁ, ଏ ରାଇ ନାହିଁ କି ମାନେ ସରପଞ୍ଚ ନାହିଁ, ସେମାନଙ୍କୁ 2-3 ଡକୁମେଣ୍ଟ ଦିଆ ହେଲାନି, ହେନେ ହିଁ ଦେଖିଦିଅନ୍ତି ଆଉ ପଡ଼ା, ଆଉ ନାହିଁ କିଛି ନାହିଁ। ଏଇ ଘର ପାଇନାହିଁ, ଭତ୍ତା ବି ହେଇନାହିଁ, ଏଇ ଏତେ ସରପଞ୍ଚକେ ଜଣେଇଲି, ସରକାର ଇଏ ମଗେଇକି ଦିଆ ବୋଲି କରି ସରକାର ଘର ମତ କାହିଁ କାହିଁ ହଜି ଯାଇଛି। ସରକାର ସରପଞ୍ଚ ବି ବୁଝାଇଲେ ନାହିଁ, ବିଡ଼ିଓ ବି ବୁଝାଇଲେ ନାହିଁ, ମୋର କିଛି ପାଇନି। କ'ଣ କହିବେ ସରକାରଙ୍କୁ? ସରକାରକୁ କି ଇଏ ମୁଇଁ ତ ଜଣାଇ ପାରିବି ନାହିଁ, ବଡ଼ ଲୋକ ଅଛନ୍, ସରପଞ୍ଚ ଅଛି, ମେମ୍ବର ଅଛି, ସେଇଗା ସିନା କହିପାରିବି ମୁଇଁ, ଆଉ ସେଟା ଯାଇପାରି କରି କହିପାରୁଛି। ଛୁଆ ପିଲା 3, ଆଉ ଘର ପାଇଁ ଅସୁବିଧା, ଘର ବିଡ଼ିଓକୁ ଆଉ ସରପଞ୍ଚକୁ ଜଣାଇଛୁ ହେଲେ ବି ଘର ପାଇନାହାନ୍ତି। ଆଉ କେତେ ବର୍ଷ ହେଲାଣି ଆପଣ ଏମିତି ରହିଛନ୍ତି? ମାନେ ପିଲା ବଡ଼ ପୁଅକୁ 20-22 ବର୍ଷ ହେବ, ଆଉ ତଥାପି ଆପଣ 22-25 ବର୍ଷ ରହିଲା ପରେ ବି ଘର ପାଇନାହାନ୍ତି? ନାହିଁ। ଆପ୍ଲାଏ କରିଥିଲେ? ହଁ, ସେମିତି ସେଇ ଯେଉଁ ଇଏ ଗୁଡ଼ାକରେ ଆପ୍ଲାଏ କରାହେଇଥିଲା, ତଥାପି ଏପର୍ଯ୍ୟନ୍ତ ପାଇନାହାନ୍ତି। ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ କହିବା ଘର ପାଇଁ ଆଉ ଅସୁବିଧା ହେଉଛି। ସେହିପରି ବଡ଼ଗା ପଞ୍ଚାୟତର କରଡ଼ିଆ ଗାଁକୁ ଲାଗି ରହିଛି ଆଉ ଏକ ଗାଁ, ଯାହାର ନାମ ହେଉଛି ତୁଳସୀପୋଷି ଗାଁ। ଗ୍ରାମର ତଳସାହିରେ 40 ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଆଜି ଯାଏଁ ଏଠାରେ ପହଞ୍ଚି ପାରିନାହିଁ ବିଜୁଳି। ବହୁ ଅଭିଯୋଗ ପରେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ଜନପ୍ରତିନିଧି, ବହୁବାର ଅଭିଯୋଗ କଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା ଏଠାରେ ଆଉ କିଛି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବହୁତ କହିଲା ପରେ ଏଇ ରାସ୍ତାଟା ହେଇଛି, ହେଇକରି ବି ମୁରୁମ ପଡ଼ି ନାହିଁ, ଆଉ ମୁରୁମ ପଡ଼ିଗଲେ ଟିକେ ଭଲ ହୁଅନ୍ତା, ବାହାରିବା ପୋଷିବା ପାଇଁ ଅସୁବିଧା ହେବ ବର୍ଷା ହେଲେ, ଆଉ ଆମର ପାଣି ଅସୁବିଧା ହେଉଛି, ପାଣି 1 କିଲୋମିଟର ଗଲେ ଯାଇକି ପାଣି ଆଣୁଛୁ, ସେଇଗା ସୁବିଧା ହେଲେ ଭଲ ହୁଅନ୍ତା। ଆଉ ଏଥିପ୍ରତି ଆମର ଯେଉଁ ମନ୍ତ୍ରୀଗଣ, ଯେଉଁ MLA ଅଛନ୍ତି ବାସନ୍ତୀ ହେମ୍ରମ, ସେ ନିଜେ ଆସିକି ଦେଖିକି କହିଲେ, ବହୁତ ଥର ଏଠି ଆମକୁ କହିଲେ ହଁ ହେଇଯିବ ହେଇଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ବି ସେ ଆମକୁ କାର୍ଯ୍ୟ ଆକାର ଦେଖେଇ ନାହାନ୍ତି। କିନ୍ତୁ ଆମେ ଆଉ ଗୋଟେ ଅନୁରୋଧ ରଖିବୁ ଯେ ଯେଉଁ ନବୀନ ସରକାର ଯେଉଁ ଆମର ବିକାଶ ଯୋଜନାର ଯେତେ ସବୁ ଯୋଜନା ସବୁ କରୁଛନ୍ତି, ସେଗୁଡ଼ାର ଆମେ କିଛି ବି ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଇନୁ, ତେଣୁ ଆମେ ବହୁତ ଦୁଃଖିତ ଅଛୁ। ଏଇ ହଁ ଆମେ କହିଛୁ, ତଥାପି ସେମାନେ କର୍ଣ୍ଣପାତ କରୁନାହାନ୍ତି। କ'ଣ କହିବେ ପ୍ରଶାସନକୁ? ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ପ୍ରଶାସନ ଏଇ ଯେଉଁ ସମସ୍ୟା ରହିଛି ଆମ ଗାଁର, ତାର ଉପଯୁକ୍ତ ପଦକ୍ଷେପ ନେଇ କାର୍ଯ୍ୟକାରୀ କରାଇଲେ ଆମେ ଗ୍ରାମବାସୀ ସମସ୍ତେ, ସରକାର ତଥା ଆମେ ଉପକୃତ ହୁଅନ୍ତୁ। ଉପାନ୍ତ ଅଞ୍ଚଳରେ ଥିବା ଏହି ଗ୍ରାମବାସୀମାନଙ୍କର ସମସ୍ୟା କେବେ ସମାଧାନ ହେଉଛି, ପ୍ରଶାସନ ତରଫରୁ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାର୍ଯ୍ୟକାରୀ କରାଯାଉଛି, ଏବଂ କେବେ ଗ୍ରାମବାସୀ ସରକାରଙ୍କ ମୌଳିକ ସୁବିଧା ପାଇପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଚସିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।